ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ହେଲୁ ଭଦ୍ରକିଆ। ଆମେ ସବୁବେଳେ ସୁଆଦିଆ ଖାଦ୍ୟ ଖାଇବା, ସୁଆଦିଆ ଖାଦ୍ୟ ରୋଷେଇ କରିବା ଆମର ସଉକ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ହଦଗଡ଼ରୁ କିଛି ମାଛ କିଣିଥିଲୁ। କିଛି ମାଛ ମୁଁ ଘରକୁ ପଠାଇଦେଲି, ଆଉ କିଛି ମାଛକୁ ରଖି ବନେଇକି ତାକୁ ଭାଜିଦେଲି। ମାଛ ଭଜା ହେଇଗଲା। ହେଲା ପରେ ମୁଁ ମସଲା ପ୍ରସ୍ତୁତ କରିଦେଲି। ଘରକୁ କହିଥିଲି, 2ଟା ଟଭା ଲେମ୍ବୁ ପଠାଇଥିଲେ, ମାଛରେ ଦେଇକି ରୋଷେଇ କରିବି ବୋଲି। ତାପରେ ମାଛ ଭଜା ଦେଖିକି ମୋର ପଖାଳ ଗଣ୍ଡେ ଖାଇବାକୁ ଭାରି ଇଚ୍ଛା ହେଲା। ସାଙ୍ଗେ ସାଙ୍ଗେ ବେଲେ ପଖାଳ ବାଢ଼ି ଆଣିଲି। ଟିକେ ଭଜା ଥିଲା, ମାଛ ଭଜା, ଓଉ ଆଳୁ ବାଇଗଣ ତରକାରୀ ନେଇକି ପୁରା ନାଧି ଦେଇଗଲି ପଖାଳକୁ। ତାପରେ ଆସିଲି, ରୋଷେଇ କଲି। ମାଛକୁ ମୁଁ ଟଭା ଲେମ୍ବୁ ଦେଇ ଏଠି ପୁରା ଭଲସେ ପୁରା ମାଛକୁ ଚଡ଼ଚଡ଼ା କରିଦେଲି। ଆପଣମାନେ ଯଦି ଟଭା ଲେମ୍ବୁ ଦେଇ କେବେ ମାଛ ଚଚଡ଼ା କରିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଏଠି ମୋର ମାଛ ପୁରା ରେଡ଼ି ହେଇଗଲା। ମୁଁ କିଚେନ୍ ସଫା କରିକି ମା ନାଗି ଟିକେ ଗୁଜୁରାତି ପକେଇକି ସ୍ପେଶାଲ ଚା ବନେଇଲି। ଚା ରୋଷ୍ଟ ମାଆକୁ ନେଇକି ଦେଇଦେଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍